ଜଳୁଛି ହୋମୋନିଆ, ପଡ଼ୁଛି ହାତଗଣ୍ଠି, ସିନ୍ଥିରେ ଲାଗିଲା ସାତ ଜନମର ସିନ୍ଦୁର। ହିନ୍ଦୁ ଧର୍ମରେ ଯେମିତି ବିବାହ ସମ୍ପନ୍ନ ହେବା କଥା ଠିକ୍ ସେମିତି। ବର ଦେବୀପ୍ରସାଦ ମିଶ୍ର ଆଉ କନ୍ୟା ମାମୁନି ପାଣିଗ୍ରାହୀ। ହେଲେ ଏ ବାହାଘରଟିକୁ ଗଣମାଧ୍ୟମରେ ଦେଖାଇବାର ବା କି ପ୍ରୟୋଜନ, ଏମିତି ଭାବୁଛନ୍ତି କି? ଏଇଠୁ ଶୁଣନ୍ତୁ ଏ ହସଖୁସିର ବାହାଘର ପଛର ପୁରା କାହାଣୀ। ଖୁସି ଅଛି, ଆମେ ଦୁଇ ଜଣଙ୍କ ମତାମତରେ ଆମେ ବାହାରିଛୁ, କାହା ପ୍ରେସରାଇଜରେ ଆମେ ବାହାରିବୁ। ସଂଯୋଗ ତ ଆଗରୁ ହେଇଥିଲା, ଯେଉଁଟା ଭାଗ୍ୟରେ ଥାଏ ସେଇଟା ହିଁ ହୁଏ, ବିନା ଭାଗ୍ୟରେ କିଛି ହୁଏ ନାହିଁ। ତ ଭଗବାନଙ୍କର ଇଚ୍ଛା, ଆମେ ଆଉ ସେତେ କ'ଣ କରିପାରିବୁ। ବର ବାହା ମଣ୍ଡପକୁ ଆସିବା ପୂର୍ବରୁ ବାହାରିଲେ ଜେଲ ଭିତରୁ, ଚାରିପଟେ ପୁଲିସର ପହରା, ଉଦାସ ମନ, ବିଷାଦ ଚେହେରା। କାହାଣୀଟି ଥିଲା କିଛି ଏମିତି। ଆମେ ଦୁହେଁ ଗୋଟେ କମ୍ପାନୀରେ ଚାକିରି କରୁଥିଲୁ, ସିଏ ସର୍ଭିସରେ ଆଉ ମୁଁ ସେଲ୍ସରେ। ଧୀରେ ଧୀରେ ଚିହ୍ନା ପରିଚୟ ଆଉ ତାପରେ ପ୍ରେମ। ପ୍ରେମର ପରିଧି ଏତେ ନିବିଡ଼ ହୋଇଥିଲା ଯେ ଏ ମନ ମିଶିବା ପରେ ଦେହ ବି ମିଶିଥିଲା, ଶାରୀରିକ ସମ୍ପର୍କ ବି ସ୍ଥାପନ ହୋଇଥିଲା, ଆଉ ସେଇଠୁ ହିଁ ସୃଷ୍ଟି ହୋଇଥିଲା ଫାଟ। ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଯାଇଥିଲା ପ୍ରଫେସନାଲ ମ୍ୟାଟରକୁ ନେଇକି, ତ ସୋ ସେ ରାଗରୁ ସାର କିଛି ହୋଇଯାଇଥିଲା କେସ୍, ତ ସେଇଥିପାଇଁ ସେମିତି। ଦୁଇ ଜଣ ଜବ୍ କରୁଥିଲୁ ଗୋଟେ କମ୍ପାନୀରେ, ତ ସେ ସର୍ଭିସରେ ଥିଲା, ମୁଁ ସେଲ୍ସରେ ଥିଲି, ତ ସେଇଠୁ ଆମର ଲଭ୍ ହୋଇଥିଲା। ତ ତା ଦେହରୁ ଧୀରେ ଧୀରେ ଲଭ୍ ହେଲା ପରେ ଆମର ମଝିରେ କିଛି ଡିଷ୍ଟର୍ବାନ୍ସ ହୋଇଥିଲା, ତ ପ୍ରଫେସନାଲ ମ୍ୟାଟରକୁ ନେଇକି ସେଇଥିପାଇଁ କିଛି ରାଗରୁ ସାରେ ଅଭିମାନରେ ସେ ବାଇ ମିଷ୍ଟେକ୍ଲି କେମିତି କେସ୍ ହୋଇଯାଇଛି। ବଟ୍ ଆମେ ଏବେ ଦୁଇ ଜଣ ହାପିଲି ଅଛୁ। ଏବେ ତ ଜାତି ପାତି ଆଉ କିଛି ସାର ସେମିତି କିଛି ନାହିଁ, ଏବେ ଦୁନିଆ ସମାଜରେ ତ ଜାତିଗତରୁ ନେଇ ଚଳିଲେ ତ ହେବନି। ବଟ୍ ଆମେ ଦୁଇ ଜଣଙ୍କ ମନ ମିଶିଲେ ଆମେ ଦୁଇ ଜଣ ମ୍ୟାରେଜ୍ କରିକି ବହୁତ ହାପିଲି ରହିବ ବୋଲି ଭଗବାନଙ୍କୁ ଆଶା କରୁଛୁ। ଆଜ୍ଞା, ଆମେ ଗୋଟେ କମ୍ପାନୀ ଆମେ ସର୍ଭିସ୍ କରୁଥିଲୁ, ତ ସେଇ ଆକର୍ଡ଼ିଙ୍ଗଲି ଆମର ଫ୍ରେଣ୍ଡସିପ୍ ହେଲା, ରିଲେସନ୍ସିପ୍ରେ କନ୍ଭର୍ଟ ହେଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଯେଉଁଟାକି ଏବେ ସର୍ଟ ହେଲା, ଏବେ ସବୁକିଛି ଠିକ୍। ଅବଭିୟସ୍ଲି ଏମିତି ଯେମିତି ସିଚୁଏସନ୍ ଅଛି, ଖୁସିଟା କହିବା ଯଥାର୍ଥ ତ ହେବନି, ବଟ୍ ଫେର୍ ବି ଠିକ୍ ଅଛି। ଏଇଟା କୋର୍ଟ ଡାଇରେକ୍ସନ୍ରେ ହେଉଛି, ଯେଉଁଟା ଆମ ଫ୍ୟୁଚର୍ ପାଇଁ ଭଲ, ଯେଉଁଟା ମାଜିଷ୍ଟ୍ରେଟ୍ ଅର୍ଡ଼ର୍ କରିବୁ ଆମେ ସେଇଟାକୁ ଆକ୍ସେପ୍ଟ କରିବୁ। ମୋର କଲିଗ୍ସ ଅଛନ୍ତି, ଆମର ଫ୍ୟାମିଲି ମେମ୍ବର ଅପୋଜିଟ୍ ବି ନାହାନ୍ତି, ସପୋର୍ଟରେ ବି ନାହାନ୍ତି, ନ୍ୟୁଟ୍ରାଲ୍ ଅଛନ୍ତି, ତ ଟାଇମ୍ ଲାଗିବ ସେମାନଙ୍କୁ ଆସିବା ପାଇଁ, ତ ସେମାନେ କେହି ଆସିନାହାନ୍ତି। ମୋ ଶ୍ୱଶୁର ଘର ତାଙ୍କର ଡିଷ୍ଟାନ୍ସ ଯେହେତୁ ବହୁତ ଦୂର ହୋଇଯାଉଛି, ତ ସେମାନେ ଏଜେଟ୍ ଅଛନ୍ତି, ଆସିପାରିନାହାନ୍ତି। ସବୁ ରିଲେସନ୍ସିପ୍ରେ ଆପ୍ ଡାଉନ୍ ହୁଏ, ଡାଉନ୍ ଥିଲା, ଏବେ ଆମର ନର୍ମାଲ୍ ଅଛି। ଆଜି ବଧୁବେଶରେ ସଜ ହୋଇଥିବା ମାମୁନିଙ୍କ ପୂର୍ବ ନାଁ ହେଉଛି ନଗ୍ମା ପରବିନ। ପୁଅ ଝିଅ ଉଭୟଙ୍କର ଜାତି ଧର୍ମ ସବୁ ଅଲଗା। ଉଭୟ ବାଲେଶ୍ୱରରେ ଏକାଠି ଗୋଟିଏ ସଂସ୍ଥାରେ ଚାକିରି କରିଥିଲେ, କିନ୍ତୁ ପରିବାର ଏସବୁକୁ ଗ୍ରହଣ କଲାନି। ପରବିନ ଘଟଣାକ୍ରମେ ଦେବୀଙ୍କ ନାଁରେ କେସ୍ କଲେ, ଦେବୀ ଜେଲ୍ ଗଲେ, କିନ୍ତୁ ପରବିନ ଓରଫ ମାମୁନିଙ୍କର ମନ ଜମା ମାନିଲାନି। ଏ ଅଡ଼ୁଆ ସୂତାର କ୍ଷୀୟ ସଜାଡ଼ିବାକୁ ଯାଇ ଆଜି ଦୁହେଁ ଏମିତି ଏକ ନିଆରା ବାହାଘରରେ ଛନ୍ଦି ହୋଇଛନ୍ତି। ସମ୍ପ୍ରଦାୟ କଥା ଏଠି କଥା ନୁହେଁ, ଏଠି ପ୍ରେମର କଥା। ସେମାନେ ପରସ୍ପର ଲୁମିନସ୍ କମ୍ପାନୀରେ ଚାକିରି କରୁଥିଲେ, ଚାକିରି କରିବା ହେତୁ ଦୁଇ ଜଣ ପରସ୍ପର ଭଲ ପାଇଛନ୍ତି। ଭଲ ପାଇବା ପରେ ତାଙ୍କର ଯେଉଁ ପୁଅ ତାକୁ ବିବାହର ପ୍ରତିଶ୍ରୁତି ଦେଇଛି, ତା ସହିତ ଫିଜିକାଲ ରିଲେସନ୍ସିପ୍ ରଖିଛି ଏବଂ ସେଥିରେ କିଛି ଅସୁବିଧା ବି ନଥିଲା। ବାହାଘର ପାଇଁ ଦୁଇ ପକ୍ଷ ରାଜି ଥିଲେ, କିନ୍ତୁ ପୁଅ ଘର ପରିବାର ଟିକେ ରାଜି ନଥିଲେ, ଏଇ ସମ୍ପ୍ରଦାୟ କଥାଟା ପାଇଁ ଟିକେ ରାଜି ନଥିଲେ। କିନ୍ତୁ ଆମର ବିଭିନ୍ନ ସଂଗଠନ ତରଫରୁ ସେଇଟା ଆମେ ପରେ ବୁଝେଇଛୁ, କିନ୍ତୁ ଯେତେବେଳେ ସେ ରାଜି ସେତେବେଳେ ହେଲାନି, ତାକୁ ସେ ଝିଅ ଯାଇକି ଥାନାରେ ଆଶ୍ରୟ ନେଇଥିଲା ଏବଂ ଆକର୍ଡ଼ିଙ୍ଗଲି ତା ଉପରେ ପୁଅ ଉପରେ କେସ୍ ହେଇଛି, 376ରେ କେସ୍ ହେଇଛି ଏବଂ ତାର କେସ୍ ନମ୍ବର ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର 119/2020। ଅଦ୍ୟାବଧି ପୁଅଟି ବିଚାରାଧୀନ କଏଦୀ ଅବସ୍ଥାରେ ଜେଲ୍ରେ ଅଛି। ପାଞ୍ଚ ମାସ ହେବ ଏବେ ବି ଜେଲ୍ରେ ଅଛନ୍ତି ଦେବୀପ୍ରସାଦ, କିନ୍ତୁ ଏପଟେ ପରବିନ ଧର୍ମ ପରିବର୍ତ୍ତନ କରି ଦେବୀଙ୍କୁ ସବୁଦିନ ପାଇଁ ନିଜର ଜୀବନସାଥୀ ରୂପେ ଗ୍ରହଣ କରିବାକୁ ମନସ୍ଥ କରିନେଇଛନ୍ତି। ହିନ୍ଦୁ ଧର୍ମ ଗ୍ରହଣ କରି ପରବିନରୁ ମାମୁନି ପାଣିଗ୍ରାହୀ ହୋଇସାରିଛନ୍ତି। ଆକ୍ଚୁଆଲି ଅନୁରୋଧ କୋର୍ଟ ଅର୍ଡ଼ର ଦେଇଥିଲା ଆମର ଏଡ଼ିଜେ ଟୁଙ୍କ କୋର୍ଟରୁ,
जे आमर जो पिला अछि देवी प्रसाद मिश्र से गोटे केस रे थिले जेल कस्टडी रे थिले एवं कोर्ट को ऑर्डर बळ रे आमे तांको आनी के आज विक्टिम जे थिले से केस रो तांको सहित तांकर विवाह करा जाय छी तापर आमे ने कि कोर्ट रे प्रोड्यूस करबो कोर्ट रे प्रोड्यूस परे जा कोर्ट अन जे काम किमती मैडम बाहा करे दिला बाहर तांकु आमे प्रथमे जेल आनला परे मेडिकल एग्जामिनेशन करेलु हेल्थ चेकअप करेगी तापर सब रजिस्ट्री ऑफिस रे नेकी तांकर मैरिज अप्लाई करिले सेठु आसला परे एठी हमर मंदिर रे राधाकृष्ण जी मंदिर रे एठी तांकर मैरिज जेंते हमर हिंदू रीति नीति अनुसार संपन्न हिची एबे आमे तांकु नेकी जीवु कोर्ट रे प्रोड्यूस करबा पे मेडिकल एग्जामिनेशन परे ए बाहर शेष हेबा परे बरकनिया निज घर को जिबे नहीं बर पुणी फेरी जिबो जेल भीतर को आउ निज जीवन साथीर फेरिबा बाट को चाहि बसिबो परबिन अरफ मामुनी मनरे मन मिसिला हृदय रे हृदय मिसिला थेला बाहा घर तबे जेल थिला पुओ किंतु बाहर थिले झियो उभय परस्पर को भल पाते दुहे अलग संप्रदाय कि जाति धर्म बर्णर ऊर्ध को जाए आज ये बाघर आघर देखा मिली अनेक लोक चली भोजी भातर आयोजन बालेश्वर कैमेरा पर्सन अविनाश ठाकुर रश्मिरंजन दास ओटीवी।